କବିତା ଅଜାଙ୍କ ନିଦ। ଶୁଣିଥିଲି ଯାହା ବହୁ ଆଗରୁ, ଗୁମର କଥାଟା ଆଈଙ୍କ ଠାରୁ। ଅଜା ପିଲାଦିନେ ଥିଲେ ଚଗଲା, ହତଭାଗା ମା ଛେଉଣ୍ଡ ପିଲା। ପାଠ ପଢ଼ା ନାଁ ଧରନ୍ତି ନାହିଁ, ତାଙ୍କୁ ବାପା କିଛି କହନ୍ତି ନାହିଁ। ସକାଳରୁ ସନ୍ଧ୍ୟା ନାନା ଖେଳରେ ବେଳ କଟୁଥିଲା ସାଙ୍ଗ ମେଳରେ। କା ବାଡ଼ିରେ ଅଛି ଗୋବର ଖାତ, ସେଥିରେ ଧୋବଣୀ ଚଢ଼େଇ ଗାତ। କେଉଁଠି ଗଛରେ ଚଢ଼େଇ ବସା, ଅଣ୍ଡାଳି ବୁଲିବା ନୀତି ବେଉସା। ଖରାବେଳେ ଜମା ଶୁଅନ୍ତି ନାହିଁ, କେଉଁଥିକି ତାଙ୍କ ଖାତିରି ନାହିଁ। ଦେଖି ଦେଖି ନୀତି ତାଙ୍କ ବାପା ରାଗିଲେ, ଘୋଷାରି ଘୋଷାରି ଘରକୁ ନେଲେ। ଘରେ ଜୋର କରି ଶୁଆଇ ଦେଇ ବେକ ମୂଳେ ଦିଟା ଦେଲେ ବସେଇ। ଅଜା କାନ୍ଦି କାନ୍ଦି ପଡ଼ିଲେ ଶୋଇ, ମାଡ଼କୁ ବା କହ କା ଡର ନାହିଁ। ପରଦିନ ପୁଣି ସେଇ ଅବସ୍ଥା, ତାଙ୍କ ବାପା କଲେ ପୂର୍ବ ବ୍ୟବସ୍ଥା। ନିତିଦିନ ଚାଲେ ଏମିତି ପାଲା, ଦୁଇ ବିଧା ଦେଲେ ନିଦ ଆସିଲା। ଅଜାଙ୍କର ଏହି ବଦ ଅଭ୍ୟାସ ଆଈ ଆସିଲେ ବି ହେଲାନି ଶେଷ। ଶୋଇବା ବେଳକୁ ଡାକନ୍ତି ଠାରି, ଆଉ କାହିଁ ପାଇଁ କରୁଛ ଡେରି? ବେକ ମୂଳେ ଦିଟା ନଦେଲେ ଗଦ, ଜମା ଭଲ କରି ହେବନି ନିଦ। ଆଈ ଶୁଣିଥିଲେ ଆଗରୁ ଯାହା, ସତ ବୋଲି ଏବେ ମଣିଲେ ତାହା। ପଚାରିଲେ ଆଈ, କହିଲ ଆଗ, ଏଇଟା କ'ଣ ଗୋଟାଏ ରୋଗ? ଏହା ଶୁଣି ଅଜା ଲାଜେଇ ଗଲେ। ଆଈ ହାତ ଧରି ଧୀରେ କହିଲେ, ପଚାରିଲୁ ଯଦି ବଡ଼ ବଇଦ, ରୋଗ ନୁହେଁ ଏହା ବଡ଼ ଔଷଧ।